आज ମୁଁ ଆପଣମାନଙ୍କ ପାଇଁ ଅଟା ପାସ୍ତା ଭଳି ଏକ ଟେଷ୍ଟି ରେସିପି ନେଇକି ଆସିଛି, ଯାହାକି ଆପଣ ବିନା ପାସ୍ତା ମସଲାରେ ଘରେ ଥିବା ପନିପରିବାରେ ଆପଣ ବହୁତ ହି ସୁନ୍ଦର ଭାବରେ ବନେଇ ପାରିବେ। ଏହା ବହୁତ ହି ହେଲ୍ଦି ଅଟେ, ଆପଣଙ୍କ ଦେହ ପାଇଁ ତ ବହୁତ ହି ହେଲ୍ଦି ହୋଇଥାଏ, କାରଣ ଆପଣ ମଇଦାର ପାସ୍ତା ଅପେକ୍ଷା ଏମିତି ଘରେ ଅଟା ପାସ୍ତା ବନେଇକି ଖାଇପାରିବେ, ଯେଉଁଥିରେ କି ଫ୍ୟାଟ୍ ଅଂଶ କମ୍ ଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏଠି ମୁଁ ଅଟା ପାସ୍ତା ବନେଇବା ପାଇଁ ମୁଁ ନେଇଯାଇଛି 1 କପ୍ ଅଟା, ଆଉ ସେଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଏହି ଲୁଣକୁ ଭଲ ଭାବରେ ଅଟା ସହିତ ମିଶାଇ ନେବା। ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଯେପରି ରୁଟି ପାଇଁ ଅଟା ଦଳନ୍ତି ବା ଡୋ ବନାନ୍ତି ସେହିପରି ଭାବରେ ଆମେ ଡୋଟିକୁ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଡୋଟିକୁ ବନେଇ ନେଇଛି, ତ ବହୁତ ହି ସଫ୍ଟ ଅଛି, ବେଶୀ ହାର୍ଡ଼ ନାହିଁ। ଯେପରି ରୁଟି ପାଇଁ ଦଳନ୍ତି ସେହିପରି ଭାବରେ ଆପଣ ଦଳିକି ଯେପରିକି ରୁଟି ବେଲନ୍ତି ପୁରା ସେମ୍ ପ୍ରୋସେସ୍ରେ ଆପଣ ରୁଟି ବନେଇ ନେବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଗୋଟେ ରୁଟି ବନେଇକି ଦେଖୁଛି। ଆଉ ପ୍ରଥମେ ତ ଟିକେ ଶୁଖିଲା ଅଟାର ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଯେପରି ରୁଟି ବେଲନ୍ତି ସେହିଭଳି ଭାବରେ ବେଲି ନେବେ। ବହୁତ ହି ଇଜି ପ୍ରୋସେସ୍ରେ ଆପଣଙ୍କର ପାସ୍ତା ସଙ୍ଗେ ସଙ୍ଗେ ରେଡ଼ି ହୋଇଯିବ। ଦେଖନ୍ତୁ, 2ଟି ରୁଟିରେ ଆପଣ ଢେର ସାରା ପାସ୍ତା ବନେଇ ପାରିବେ। ପୁରା ପରିବାର ପାଇଁ ଆପଣ ପାସ୍ତା ରେଡ଼ି କରିପାରିବେ। ଦେଖନ୍ତୁ, ତାକୁ ଆପଣ ଗୋଟେ ଛୋଟ ଠିପି ନେଇଯିବେ, ଯାହାକି ଆପଣଙ୍କର ପାସ୍ତା ବନେଇବା ପାଇଁ ବହୁତ ହି ଇଜି ହେବ। ଆଉ ତାକୁ ଏମିତି ଛୋଟ ଛୋଟ ଭାବରେ କାଟି ନେବେ। ପ୍ରଥମେ ଯେପରିକି ଗୁପଚୁପ୍ ତିଆରି କରନ୍ତି ସେହିଭଳି ଭାବରେ ଆପଣ କାଟି ନେବେ। ଦେଖନ୍ତୁ, ଏପରି କରିସାରିଲା ପରେ ଆମେ ସାଇଡ଼୍ରୁ ଯେଉଁ ଅଟା ଗୁଡ଼ାକ ରହିଯାଇଛି ତ ତାକୁ ଉଠାଇ ନେବେ, କିମ୍ବା ଏମିତି ଗୋଟେ ଗୋଟେ ପୁରୀ ଭଳି ତାକୁ ଉଠାଇ ନେବେ। ଦେଖନ୍ତୁ, ମୁଁ ଏଠି ସାଇଡ଼୍ରୁ ଯେଉଁ ଅଟା ଗୁଡ଼ାକ ରହିଛି ତାକୁ ତ ପ୍ରଥମେ ବାହାରି କରି ନେଉଛି, କାରଣ ଆମକୁ ପାସ୍ତା ବନେଇବା ବହୁତ ହି ସହଜ ହୋଇଯିବ। ଏମିତି ତାକୁ ଫୋଲ୍ଡ କରିକି ତାକୁ ଏହିଭଳି ଭାବରେ ଭାଙ୍ଗି ନେବେ, ଯେପରିକି ପୁରା ରୋଜ୍ ଫ୍ଲାୱାର ଭଳି ଆପଣଙ୍କର ପାସ୍ତା ଦେଖାଯିବ। ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଦେଖାଯିବ, ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ଏହିଭଳି ଭାବରେ ଆପଣ ସବୁ ପାସ୍ତା ଗୁଡ଼ିକୁ ବନେଇ ନେବେ। ମୁଁ ଯେଉଁଭଳି ଭାବରେ ଫୋଲ୍ଡ କରିକି ଆପଣଙ୍କୁ ଦେଖାଉଛି ପୁରା ସେମ୍ ପ୍ରୋସେସ୍ରେ ଆପଣ ବନେଇ ନେବେ। ଦେଖନ୍ତୁ ତ କେମିତି ଫ୍ଲାୱାର ଭଳି ଆପଣଙ୍କର ପାସ୍ତା ଗୁଡ଼ିକ ଦେଖାଯାଉଛି, ଆଉ ଦେଖିବା ପାଇଁ ବି ବହୁତ ହି ସୁନ୍ଦର, ଖାଇବା ପାଇଁ ଆଉ ବହୁତ ହି ଟେଷ୍ଟି। ବନେଇବା ବି ପୁରା ସହଜ ପ୍ରୋସେସ୍ରେ ଆପଣଙ୍କର ପାସ୍ତା ବନେଇକି ରେଡ଼ି ହୋଇଯିବ। ତ ପାସ୍ତା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ପାଣିକୁ ଗରମ କରି ନେଇଛି। ପାଣି ତ ମୁଁ ଏଠି 2 ଗ୍ଲାସ୍ରୁ ଉପରେ ପାଣି ଦେଇଛି, କାରଣ ଆମର ପାସ୍ତା ଗୁଡ଼ିକ ଭାସିବାର ଅଛି। ତ ପାଣି ଭଲ ଭାବରେ ଗରମ ହେବା ଭିତରେ ମୁଁ ସେଥିରେ ଦେଇଦେଉଛି 1 ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଦେବା ବଦଳରେ କ'ଣ ହେଇଥାଏ ନା, ଆମର ପାସ୍ତା ଗୁଡ଼ିକ ପରସ୍ପର ପ୍ରତି ଲାଗିକି ରୁହନ୍ତିନି, ଛଡ଼ା ଛଡ଼ା ହେଇକି ଆଉ ବହୁତ ହି ସଫ୍ଟ ବନିଥାନ୍ତି। ତ ଗୋଟି ପାସ୍ତାକୁ ଆପଣ ପକାଇ ନେବେ। ପାଣି ଗରମ ହେଲା ପରେ ଦେଖିବେ ପାସ୍ତା ଗୁଡ଼ିକ ଆପଣଙ୍କର ସିଝିଗଲା ପରେ ଉପରକୁ ଆପେ ଆପେ ଭାସି ଉଠିବ। ତାହେଲେ ଆପଣ ଜାଣିପାରିବେ ଆପଣଙ୍କ ପାସ୍ତା ଗୁଡ଼ିକ ଭଲ ଭାବରେ ସିଝିଗଲାରେ ତା'ର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଯିବ। ଏଠି ଦେଖନ୍ତୁ, ମୁଁ ତାକୁ କଭର୍ କରିନେବେ, ତାକୁ ହାଲକା ଟିକେ ଗ୍ୟାପ୍ କରିକି କଭର୍ କରିବେ ପାସ୍ତା ଗୁଡ଼ିକ ଭଲ ଭାବରେ ସିଝିବା ପାଇଁ, ନହେଲେ ତ ଆପଣଙ୍କର ପାସ୍ତା ଉତୁରି ପଡ଼ିବ ପାଣି ସହିତ। ଦେଖନ୍ତୁ, ଏଠି ପାସ୍ତା ଗୁଡ଼ିକ ଭଲ ଭାବରେ ତ ସିଝିଗଲାଣି। ଏବେ କ'ଣ କରିବା ନା, ଆମେ ତାକୁ ପାଣିରୁ ଭଲ ଭାବରେ ବାହାର କରି ନେବା। ଦେଖନ୍ତୁ, ଏଠି ଏମିତି ଗୋଟେ ଛଙ୍କା ସାହାଯ୍ୟରେ ତାକୁ ପାଣିରୁ ଭଲ ଭାବରେ ବାହାର କରି ନେବେ। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକୁ ପାଣିରୁ ବାହାର କରି ନେଇଛି। ଏବେ ଆମେ ତାକୁ ପାସ୍ତା ବନେଇବା। ପାସ୍ତା ବନେଇବା ପାଇଁ ଗ୍ୟାସ୍ରେ ମୁଁ ଗୋଟେ ଏମିତି ପ୍ୟାନ୍ ବସାଇ ଦେଇଛି। ସେଥିରେ ମୁଁ ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ। ଆପଣ ଯେଉଁ ବି କୁକିଂ ଅଏଲ୍ ୟୁଜ୍ କରିପାରିବେ। ତେଲ ଗରମ ହେଲା ପରେ ମୁଁ ସେଥିରେ ଦେଇଦେଉଛି 1/2 ଚାମଚ ଗୋଟା ଜିରା। ଦେଖନ୍ତୁ, ଗୋଟା ଜିରା ଭଲ ଭାବରେ ଫୁଟିଗଲା ପରେ ଆପଣଙ୍କ ପାଖରେ ଯାହା ବି ପରିବା ଥିବ ତାକୁ ଏମିତି ଛୋଟ ଛୋଟ ପିସ୍ ବନେଇକି କାଟି ନେବେ। ମୁଁ ଏଥିରେ ଟମାଟୋ, କିଛି ବନ୍ଧାକୋବି, ପିଆଜ ଆଉ 3ଟି କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ନେଇଥିଲି, ତାକୁ ପକାଇକି ମୁଁ କିଛି ସମୟ ଭାଜି ନେଉଛି। କାରଣ ହାଇ ଫ୍ଲେମ୍ରେ ସବୁ ପରିବାକୁ ଭଲ ଭାବରେ ଭାଜି ନେବେ। ପରିବା ଟିକେ କ୍ରିଞ୍ଚି ରହିଲେ ବହୁତ ହି ଟେଷ୍ଟି ଲାଗିଥାଏ, ସେଥିପାଇଁ ଆପଣ ହାଇ ଫ୍ଲେମ୍ରେ ପ୍ରଥମେ 2 ମିନିଟ୍ ତାକୁ ଭଲ ଭାବରେ ଭାଜି ନେବେ। ତେଲରେ ପରିବା ଗୁଡ଼ିକ ଟିକେ ନରମ ହେଲା ପରେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ପାସ୍ତାରେ ଆମେ ଲୁଣ ଦେଇଛନ୍ତି, ପରିବାକୁ ଦେଖିକି ଆପଣ ଲୁଣ ଆଡ଼୍ କରିବେ। ଚିମୁଟାଏ ହଳଦୀ ପାଉଡ଼ର ଆଉ 1/2 ଚାମଚ ଲଙ୍କା ଗୁଣ୍ଡ ମୁଁ ଦେଇଦେଉଛି। ଆପଣଙ୍କ ହିସାବରେ ରାଗ କମ୍ ବେଶୀ କରିପାରିବେ, ସେହି ହିସାବରେ ଆପଣ ଲଙ୍କା ଆଡ଼୍ କରିବେ। ଏସବୁକୁ ପ୍ରଥମେ ଆପଣ ହାଇ ଫ୍ଲେମ୍ରେ ଭାଜି ନେବେ, କାରଣ ପରିବା ଟିକେ କ୍ରିଞ୍ଚି ରହିଲେ ହିଁ ପାଟିକୁ ଟିକେ ବେଶୀ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଠି ପରିବା ଗୁଡ଼ିକ ଭଲ ଭାବରେ ତ ସିଝିଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି କରି ପାଉଡ଼ର 1 ଚାମଚ, 1/2 ଚାମଚ ଗରମ ମସଲା ଆଉ 2 ଚାମଚ ମୁଁ ଦେଇଦେଉଛି ଟମାଟୋ କେଚପ୍। ଏସବୁକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ବହୁତ ହି ବଢ଼ିଆ ଭଲ ଭାବରେ ମିଶିଯିବ।
बिना पास्ता मसला एमती टेस्टी पास्ता मध्य आपण बनैकी खाई पारिबे। देखो भल भाव में मिसीगला आम तैयारी करके रखिदेबा अटा पास्ता को एथिरे देदेबा आ ताको भल भाव में गोलई नेबा जेपरिकी ये मसला आ परिबा ये अटा पास्ता ऊपर भल भाव में कोट हो खाइबा बहुत ही टेस्ट लगे। मसला सब भीतर को भल भाव में पशिज एमती 3 ରୁ 4 मिनिट ताको लो फ्लेम रे भल भाव में गोलई के मिसई नेबे। देखो ये संपूर्ण भाव में मिसिकी आमर पास्ता पूरा रेडी हो गला तो ताको आम गोटे प्लेट को बाहर करने। देखो यही सेम प्रोसेस रे आपण घरे बनैकी अटा पास्ता बहुत ही हेल्दी अटे तेणु ताको आपण बनैकी खाई पारिबे। जेहेतु अटा रे कम फैट थाए मैदा रे बेसी फैट थाए तेणु आपण अटा ही खातु बहुत ही हेल्दी रहिबो। आशा करुँचे आज रेसिपीटी आपण मानक खूब भल लगी। जदि भल लगी भिडियोटी को लाइक करने पे सांग मानक सहित शेयर करने पे आदि मो चैनल नुआ अच्छा ताले चैनल टी को सब्सक्राइब करने पे ता सहित पाखे थिबा बेल आइकन टी को दबाई से ऑल नोटिफिकेशन क्लिक करेंगे जहाँद्वारा कि मुझे जिते बेले जहाँ भी वीडियो अपलोड करी तार नोटिफिकेशन सर्वप्रथमे आपण पाइपर। आज एतिकी रही धन्यवाद। पुणी देखा नेक्स्ट वीडियो रे। थैंक्स फॉर वाचिंग।